ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବୋହୂ ନେହା ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଆମେ ବନେଇବା ମାଛ ବେସର। ସେଥିପାଇଁ ମୁଁ ମାଛଟିକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଚାଲନ୍ତୁ ଏବେ ମାଛ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମାଛ ଭାଜିବା ପାଇଁ ମୁଁ କରେଇରେ ମାଛ ପକାଇ ଦେଇଛି। ମାଛକୁ ଏଇଭଳି ଭଲ ଭାବରେ ଭାଜିଦେବେ, ମାଛର କଲର୍ ଯେମିତି ଏଇଭଳି ଦେଖାଯିବ। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ମାଛ ଭଜାଟି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ମସଲା ବନେଇବା। ମସଲା ବନେଇବା ପାଇଁ ମୁଁ ନେଇଯାଇଛି କିଛିଟା ଅଦା ଆଉ ରସୁଣ, ତାପରେ ନେଇଯାଇଛି ଗୋଟା ପିଆଜ, ଗୋଟେ ପିଆଜ, ତାପରେ ଗୋଟେ ଟମାଟୋ ଆଉ କିଛିଟା ଜିରା। ଆପଣ ତ ମାଛର କ୍ୱାଣ୍ଟିଟି ବା ତରକାରୀ ଯେତିକି ବନେଇବେ, ସେଇ ହିସାବରେ ଦେଖିକି ମସଲା ବାଟି ପାରିବେ। ମୁଁ ଯେତିକି କରିବି, ମୁଁ ସେଇ ହିସାବରେ ମସଲା ବାଟୁଛି। ଆଉ ତାପରେ ସେଥିରେ ମିଶାଇବେ ସୋରିଷ। ସବୁ ମିଶାଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ପ୍ଲେନ୍ କରିକି ବାଟିଦେବେ। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭଲ ଭାବରେ ବାଟିଦେବେ ବଟାଟିକୁ। ଏବେ ମସଲା ଆମର ରେଡ଼ି ହେଇଯାଇଛି। ତାପରେ ଆଳୁଟିକୁ କାଟିକି ଭଲ ଭାବରେ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆଳୁ ଭାଜିବାକୁ ଯାଉଛି। ଆଳୁଟି ଭଲ ଭାବରେ ନାଲି କରିକି ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ଆଳୁଟି ଧୀରେ ଧୀରେ ଭାଜି ହୋଇକି ଆସୁଛି। ଫାଇନାଲି ଆଳୁଟା ଏବେ ହେଇଯାଇଛି, ଭଲ ଭାବେ ଭାଜି ହେଇଯାଇଛି। ଆଉ ମାଛ ବେସରରେ ପକାଇବା ପାଇଁ ଦେଖନ୍ତୁ ସାଙ୍ଗମାନେ, ମୁଁ ଏତେ ଦୁଇଟି ଆମ୍ବୁଲକୁ ବତୁରେଇକି ରଖିଛି। ଆପଣମାନେ ଖଟା ଯେତିକି ଖାଆନ୍ତି, ସେଇ ହିସାବରେ ଆମ୍ବୁଲ ପକାଇବେ। ତ ଏଠି ବଳିଥିବା ତେଲରେ ମୁଁ ଏବେ ପକାଇଲି ସୋରିଷ, ସୋରିଷ ବଟା, ଆଉ ତା ଦେହରେ ପକାଇଲି କିଛି ହଳଦୀ। ହଳଦୀ ପକାଇକି ତାପରେ ପକାଇଲି ସେଥିରେ ମୁଁ କିଛି ଲଙ୍କା ଗୁଣ୍ଡ। ବାସ୍, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ସୋରିଷ ମସଲାକୁ ବେଶୀ କଷିବେନି ସାଙ୍ଗମାନେ, ନହେଲେ ସେ ପିତା ହେଇଯିବ। ତାପରେ ମୁଁ ସେଥିରେ ପକାଇଲି ଆଳୁ। ଏବେ ଚାଲନ୍ତୁ ସାଙ୍ଗମାନେ, ତାକୁ ଆଳୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ମାଛ ବେସର ବର୍ତ୍ତମାନ ଫାଇନାଲ୍ ଲୁକ୍। ଆପଣମାନେ ବି ଏଇଭଳି ବନାନ୍ତୁ ଆଉ ଘରେ ଖାଆନ୍ତୁ।